ପିଲାମାନେ ଏଇ ଭିଡ଼ିଓରେ ଆମେ ଫିଜିକାଲ ସାଇନ୍ସର କିଛି ଇମ୍ପୋର୍ଟାଣ୍ଟ ଏମସିକ୍ୟୁ ଆଣ୍ଡ ଆନ୍ସର କରିବା ଯାହାକି ଆଗାମୀ ବୋର୍ଡ଼ ଏକ୍ଜାମ ପାଇଁ ହେଲ୍ପଫୁଲ୍ ରହିବ। ଯଦି ଆପଣମାନେ ପ୍ରଥମ ଥର ଆମ ଭିଡ଼ିଓକୁ ଦେଖୁଛନ୍ତି ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ ଯାହାଦ୍ୱାରା ଆପଣମାନେ ଆମ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍, କଲି ଚୂର୍ଣ୍ଣକୁ ଜଳ ସହ ମିଶାଇଲେ କେଉଁ ରାସାୟନିକ ପ୍ରକ୍ରିୟା ସଂଘଟିତ ହୁଏ? କରେକ୍ଟ ଆନ୍ସର ହେଉଛି ଅପସନ୍ ସି, ସଂଶ୍ଳେଷଣ ପ୍ରତିକ୍ରିୟା। ନେକ୍ସଟ କ୍ୱେଶ୍ଚନ୍, ଗ୍ଲୁକୋଜ୍ ଆମ ଶରୀରର କୋଷଗୁଡ଼ିକ ମଧ୍ୟରେ ଥିବା ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରିବା ଏହା କେଉଁ ପ୍ରକାର ପ୍ରତିକ୍ରିୟା ଅଟେ? କରେକ୍ଟ ଆନ୍ସର ହେଉଛି ଅପସନ୍ ଏ, ତାପ ଉତ୍ପାଦୀ। ନେକ୍ସଟ କ୍ୱେଶ୍ଚନ୍, ଚିପ୍ସ ଖୋଳରେ ଉତ୍ପାଦନକାରୀମାନେ ଜାରଣ ପ୍ରତିହତ କରିବାକୁ କେଉଁ ଗ୍ୟାସ୍ ଭର୍ତ୍ତି କରିଥାନ୍ତି? କରେକ୍ଟ ଆନ୍ସର ହେଉଛି ଅପସନ୍ ବି, N2। ନେକ୍ସଟ କ୍ୱେଶ୍ଚନ୍, ଯେତେବେଳେ ଲିଟମସ୍ ଦ୍ରବଣ ଅମ୍ଳୀୟ କିମ୍ବା କ୍ଷାରୀୟ ହୋଇନଥାଏ ସେତେବେଳେ ତା'ର ରଙ୍ଗ କ'ଣ ହୋଇଥାଏ? କରେକ୍ଟ ଆନ୍ସର ହେଉଛି ଅପସନ୍ ସି, ନୀଳ ଲୋହିତ। ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ ଅମ୍ଳ ଗୋଟିଏ କ୍ଷାରକ ସହ ପ୍ରତିକ୍ରିୟା କଲେ ଉତ୍ପନ୍ନ ପଦାର୍ଥ ଦୁଇଟିର ନାମ ଲେଖ। କରେକ୍ଟ ଆନ୍ସର ହେଉଛି ଅପସନ୍ ବି, ଜଳ ଓ ଲବଣ। ନେକ୍ସଟ କ୍ୱେଶ୍ଚନ୍, ତଟକା କ୍ଷୀରକୁ ଦହିରେ ପରିଣତ କଲେ ଏହାର pH ମୂଲ୍ୟ କ'ଣ ହେବ? କରେକ୍ଟ ଆନ୍ସର ହେଉଛି ଅପସନ୍ ଏ, କମିବ। ନେକ୍ସଟ କ୍ୱେଶ୍ଚନ୍, ଶୁଷ୍କ ସମିତ ଚୂନ ସହିତ କେଉଁ ଗ୍ୟାସର ପ୍ରତିକ୍ରିୟା ଘଟି ବ୍ଲିଚିଂ ପାଉଡର ଉତ୍ପନ୍ନ ହୁଏ? କରେକ୍ଟ ଆନ୍ସର ହେଉଛି ଅପସନ୍ ଡି, Cl2। ନେକ୍ସଟ କ୍ୱେଶ୍ଚନ୍, କପର ସଲଫେଟ୍ ସ୍ଫଟିକରୁ ଜଳର ଅପସାରଣ ଘଟିଲେ ତାହାର ବର୍ଣ୍ଣ କ'ଣ ହୁଏ? କରେକ୍ଟ ଆନ୍ସର ହେଉଛି ଅପସନ୍ ସି, ଧଳା। ନେକ୍ସଟ କ୍ୱେଶ୍ଚନ୍, ନିମ୍ନରେ ଦିଆଯାଇଥିବା କେଉଁ ଅଧାତୁଟି ତରଳ ଅବସ୍ଥାରେ ଥାଏ? କରେକ୍ଟ ଆନ୍ସର ହେଉଛି ଅପସନ୍ ଏ, ବ୍ରୋମିନ୍। ନେକ୍ସଟ କ୍ୱେଶ୍ଚନ୍, ସିନାବାର କେଉଁ ଧାତୁର ଧାତୁପିଣ୍ଡ ଅଟେ? କରେକ୍ଟ ଆନ୍ସର ହେଉଛି ଅପସନ୍ ସି, ପାରଦ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଧିକ ତାପ ପରିବାହୀ ଅଟେ? କରେକ୍ଟ ଆନ୍ସର ହେଉଛି ଅପସନ୍ ଏ, ରୂପା। ନେକ୍ସଟ କ୍ୱେଶ୍ଚନ୍, ଜୈବ ଗ୍ୟାସ୍ ଓ CNGର ମୁଖ୍ୟ ଉତ୍ପାଦନ କିଏ? କରେକ୍ଟ ଆନ୍ସର ହେଉଛି ଅପସନ୍ ବି, ମିଥେନ୍। ନେକ୍ସଟ କ୍ୱେଶ୍ଚନ୍, ଫୁଲେରିନ୍ରେ କେତୋଟି କାର୍ବନ ପରମାଣୁ ଅଛି? କରେକ୍ଟ ଆନ୍ସର ହେଉଛି ଅପସନ୍ ବି, 60ଟି। ନେକ୍ସଟ କ୍ୱେଶ୍ଚନ୍, ନ୍ୟୁଲାଣ୍ଡଙ୍କ ମୌଳିକ ସଜ୍ଜାରେ ଗୋଟିଏ ଧାଡ଼ିରେ କେତୋଟି ମୌଳିକ ରହିଥିଲେ? କରେକ୍ଟ ଆନ୍ସର ହେଉଛି ଅପସନ୍ ଏ, 7ଟି। ନେକ୍ସଟ କ୍ୱେଶ୍ଚନ୍, ମେଣ୍ଡେଲିଭ୍ଙ୍କ ଅନୁସାରେ ଏକ ଆଲୁମିନିୟମ ଅକ୍ସାଇଡ୍ର ସଂକେତ କ'ଣ? କରେକ୍ଟ ଆନ୍ସର ହେଉଛି ଅପସନ୍ ବି, E2O3। ନେକ୍ସଟ କ୍ୱେଶ୍ଚନ୍, ଆଧୁନିକ ପର୍ଯ୍ୟାୟ ସାରଣୀରେ କେଉଁ ଗ୍ରୁପରେ ନୋବେଲ ମୌଳିକ ଗୁଡ଼ିକ ସ୍ଥାନ ପାଇଛି? କରେକ୍ଟ ଆନ୍ସର ହେଉଛି ଅପସନ୍ ସି, 18। ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ ଅବତଳ ଦର୍ପଣରେ ବସ୍ତୁଟିଏ ଅନନ୍ତ ଦୂରରେ ରହିଲେ ପ୍ରତିବିମ୍ବର ସ୍ଥିତି କେଉଁଠି ଉତ୍ପନ୍ନ ହେବ? କରେକ୍ଟ ଆନ୍ସର ହେଉଛି ଅପସନ୍ ସି, ଫୋକସ୍ F ଠାରେ। ନେକ୍ସଟ କ୍ୱେଶ୍ଚନ୍, ଲେନ୍ସର ମଧ୍ୟବିନ୍ଦୁକୁ କ'ଣ କୁହାଯାଏ?
करेक्ट आंसर ହେଉଛି ऑप्शन बी आलोक केंद्र। नेक्स्ट क्वेश्चन केउं यंत्र द्वारा विद्युत स्रोत मपा जाए? करेक्ट आंसर ହେଉଛି ऑप्शन सी एमीटर। नेक्स्ट क्वेश्चन निम्नलिखित मध्यरु केउंटी प्रतिरोधितार एकक अटे? करेक्ट आंसर ହେଉଛି ऑप्शन बी ओम मीटर। नेक्स्ट क्वेश्चन गोटे प्रोटॉन एक चुंबकीय क्षेत्र में मुक्त भाव में गति कले केउंटी परिवर्तन होई पारे? करेक्ट आंसर ହେଉଛି ऑप्शन डी परिवेग। नेक्स्ट क्वेश्चन फ्लेमिंग दक्षिण हस्त नियम रे मध्यमा काहार दिग सूचाए? करेक्ट आंसर ହେଉଛି ऑप्शन ए विद्युत स्रोत। नेक्स्ट क्वेश्चन वैद्युतिक मोटर रे नरम लौहखंड सह कुंडली को कौन कह जाए? करेक्ट आंसर ହେଉଛି ऑप्शन डी आर्मेचर। नेक्स्ट क्वेश्चन चुंबकीय क्षेत्र तीव्रतार सीजीएस एकक कौन? करेक्ट आंसर ହେଉଛି ऑप्शन सी ओरस्टेड।